ଆଜିର ଭଳି ମାନ୍ଦା ବେପାର ଦୋକାନରେ ଆଗରୁ କେବେ ଦେଖିନଥିଲି। ରାଧେ ରାଧେ। ତ ସାଙ୍ଗମାନେ ସକାଳୁ ସକାଳୁ ବାହାରକୁ ଆସି ଦେଖିଲି ଯେ ପିଲାମାନେ ଟ୍ୟୁସନରୁ ବାହାରି ପଡିଥିଲେ ଘରକୁ ଯିବା ପାଇଁ, କାହିଁକି ନା ଟାଇମ ହୋଇଯାଇଥିଲା। ତେଣୁ ମୁଁ ଟିକେ ବାହାରକୁ ଆସି ଖରା ଖାଇବାରେ ଲାଗି ଯାଇଥିଲି। ମୁଁ ଭିଡିଓ ବନଉଥିବାର ଦେଖି ବାଡେଇ ଅଜା ମଧ୍ୟ କହିଥିଲା ତାର ଗୋଟିଏ ଭିଡିଓ ବନେଇବା ପାଇଁ। ତାପରେ ମୁଁ ଚାଲି ଆସିଥିଲି ଭକ୍ତ ସହିତ ଖେଳିବା ପାଇଁ। ଏପଟେ ଆସି ଦେଖିଲି ଯେ ବାବା ବାହାରି ପଡିଥିଲେ ପଞ୍ଚାୟତକୁ ଯିବା ପାଇଁ, କାହିଁକି ନା ପଞ୍ଚାୟତରେ ଆଜି ଚାଉଳ ମିଳୁଥିଲା। ସେଥିପାଇଁ ବାବା ଅଖା ଧରି ପଞ୍ଚାୟତକୁ ଚାଲି ଯାଇଥିଲେ ଚାଉଳ ଆଣିବା ପାଇଁ। ତାପରେ ମୁଁ ଆସି ଦୋକାନରେ ବସି ପଡିଥିଲି। କିଛି ସମୟ ପରେ ଦେଖିଲି କେଉଁ ଗାଁର ଲୋକଟେ ଆସି ଟେମ୍ପୁରେ ସାମାନ ଆଣି ବୁଲି ବୁଲି ବିକିବାରେ ଲାଗିଛି। ତେଣୁ ବେପାର ଟିକିଏ ମାନ୍ଦା ଅଛି। ତାପରେ ଏପଟେ ଆସି ଦେଖିଲି ଯେ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ବାହାରି ପଡିଥିଲେ। କିଛି ସମୟ ପରେ ବାବା ମଧ୍ୟ ଚାଉଳ ଧରି ପଞ୍ଚାୟତରୁ ଚାଲି ଆସିଥିଲେ। ତାପରେ ମୁଁ ଚାଉଳ ଓହ୍ଲେଇ ଦେଇ ଘରେ ଆଣି ରଖିବାରେ ଲାଗି ଯାଇଥିଲି। ଚାଉଳ ରଖି ସାରିବା ପରେ ବାହାରକୁ ଆସି ଦେଖିଲି ଯେ ଗ୍ୟାସ ବାଲା ମଧ୍ୟ ଚାଲି ଆସିଥିଲା। ତେଣୁ ଆମର ଖାଲି ହାଣ୍ଡିଟିଏ ଦେଇ ଗ୍ୟାସ ମଧ୍ୟ ରଖିଦେଇଥିଲି। ଗ୍ୟାସ ରଖି ସାରିବା ପରେ ଦେଖିଲି ଯେ ଟିଲୁ ଭାଇନା ମଧ୍ୟ ତାର ଚାଟ ଦୋକାନ ଧରି ଚାଲି ଆସିଥିଲା ବିକିବା ପାଇଁ। ଏପଟେ ଦେଖିଲି ଯେ ପିଲାମାନେ ମଧ୍ୟ ସ୍କୁଲରୁ ଫେରି ଆସିଥିଲେ, କାହିଁକି ନା ଟାଇମ ହୋଇଯାଇଥିଲା। ତାପରେ ଦିବାନା ଏବଂ ମୁଁ ମିଶି ଅଳିଆ ଗାଦିରେ ନିଆଁ ଲଗାଇବାରେ ଲାଗି ଯାଇଥିଲୁ। ନିଆଁ ଲଗାଇ ସାରିବା ପରେ ମୁଁ ଚାଲି ଆସିଥିଲି ଘରକୁ। ମିଶିବା ନେକ୍ସଟ ବ୍ଲଗରେ। ରାଧେ ରାଧେ।